କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଆୟୋଜିତ ସମାବେଶରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହ ଏମିତି ଭାରତ କି ଏମିତି ଓଡ଼ିଶା ଆମର ଦରକାର ନାହିଁ ବୋଲି କହିଛନ୍ତି ରାହୁଲ। ମୋଦି ଓ ନବୀନଙ୍କୁ ସମାଲୋଚନା କରିବା ସହ ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବା କହିଛନ୍ତି ରାହୁଲ। ସେ କହିଛନ୍ତି ଚୌକିଦାର ଚୋର, ନବୀନ ପଟ୍ଟନାୟକ ରିମୋଟ କଣ୍ଟ୍ରୋଲ। ଚୌକିଦାର ଯାହା କହିବେ ନବୀନ ସେଥିରେ ହିଁ ହଁ ଭରିବେ। ମୋଦି କହିଲେ ଚାଷୀ ଋଣ ଛାଡ଼ ହେବନି, ନବୀନ ତାଙ୍କ କଥାରେ ହଁ ଭରିଲେ ଓ ରିମୋଟ ମଧ୍ୟ ଟିପିଦେଲେ। ଏ ରିମୋଟ କଣ୍ଟ୍ରୋଲକୁ ଫିଙ୍ଗନ୍ତୁ ଓ କଂଗ୍ରେସକୁ ଭୋଟ ଦିଅନ୍ତୁ। ଭବାନୀପାଟଣାରେ ରାହୁଲ କହିଛନ୍ତି ଆପଣଙ୍କ ଅଞ୍ଚଳକୁ କଂଗ୍ରେସ ସବୁବେଳେ ସ୍ୱତନ୍ତ୍ର ଭାବେ ଦେଖିଛି। ସବୁ କଂଗ୍ରେସ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଅଣଦେଖା କରୁଛନ୍ତି। ନରେନ୍ଦ୍ର ମୋଦି BRJP ପାଣ୍ଠି ହ୍ରାସ କରିଛନ୍ତି, କୃଷକଙ୍କ ପାଇଁ ବଡ଼ ଘୋଷଣା କରି ଦୈନିକ 17 ଟଙ୍କା ଦେଇଛନ୍ତି, କିନ୍ତୁ ତାଙ୍କ 15 ମିତ୍ରଙ୍କ ପାଇଁ 3.5 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ଆମେ କହିଥିଲୁ କଂଗ୍ରେସ ସରକାର ଆସିଲେ କୃଷି ଋଣ ଛାଡ଼ କରିବ, 10 ଦିନ ନୁହେଁ 2 ଦିନ ଭିତରେ 3ଟି ରାଜ୍ୟରେ ଋଣ ଛାଡ଼ କରିଛୁ। ଛତିଶଗଡ଼ରେ ଧାନ MSP 2500 ମିଳୁଛି, ଏଠି କେତେ ମିଳୁଛି? ଓଡ଼ିଶାରେ କଂଗ୍ରେସ ଆସିଲେ ଧାନ କ୍ୱିଣ୍ଟାଲ 2600 ହେବ। ସେହିଭଳି ଆଦିବାସୀଙ୍କ ଜମିକୁ କେନ୍ଦ୍ର ଓ ରାଜ୍ୟ ହଡ଼ପ କରୁଥିବା ଅଭିଯୋଗ ଆଣିଛନ୍ତି ରାହୁଲ। ସେ କହିଛନ୍ତି BJP ଓ BJD ଆଦିବାସୀଙ୍କ ଜମି ହଡ଼ପ କରିବାକୁ ଚାହୁଁଛନ୍ତି। କଂଗ୍ରେସ ଆଦିବାସୀଙ୍କ ଜମି ହକ୍ ନିଶ୍ଚୟ ରକ୍ଷା କରିବ। ଛତିଶଗଡ଼ରେ ଟାଟା ଫ୍ୟାକ୍ଟ୍ରିକୁ ବନ୍ଦ କରି ଦିଆଯାଇଛି। ନିୟମଗିରି ଆସିଥିଲି, ଆପଣଙ୍କ ସହ ଛିଡ଼ା ହୋଇଥିଲି, ଆପଣଙ୍କ ଅଧିକାର ପାଇଁ ଛିଡ଼ା ହୋଇଥିଲି ଓ ତାକୁ ମଧ୍ୟ ରକ୍ଷା କରିଥିଲି। ସେ ଆହୁରି କହିଛନ୍ତି ଏଠାରେ ଆଦିବାସୀଙ୍କ ଜମି, ଜଳ ଓ ଜଙ୍ଗଲ ହଡ଼ପ ହେଉଛି, ଓଡ଼ିଶାରେ ଚାକିରି ମିଳୁନି, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ଏଭଳି ଭାରତ ଏବଂ ଏଭଳି ଓଡ଼ିଶା ଆମକୁ ଦରକାର ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ଆପଣମାନଙ୍କୁ ଦୁର୍ନୀତି ଓ ଭ୍ରଷ୍ଟାଚାର ଦେଲେ ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ନବୀନ ପଟ୍ଟନାୟକ ଆପଣଙ୍କୁ ଚିଟ୍ଫଣ୍ଡ ଭ୍ରଷ୍ଟାଚାର ଦେଇଛନ୍ତି, ନରେନ୍ଦ୍ର ମୋଦି ଆପଣଙ୍କୁ ରାଫେଲ ଦୁର୍ନୀତି ଦେଇଛନ୍ତି। ତେବେ ଭବାନୀପାଟଣା ସଭାରେ ଗରିବ କାର୍ଡ଼ ଖୋଲିଛନ୍ତି ରାହୁଲ। କହିଛନ୍ତି ମନରେଗା ଠାରୁ ବଡ଼ ଯୋଜନା କଂଗ୍ରେସ ଆପଣଙ୍କ ପାଇଁ ରଖିଛି। ଦେଶର ପ୍ରତି ଗରିବ ଲୋକଙ୍କୁ ସର୍ବନିମ୍ନ ଆୟ ଦେବ କଂଗ୍ରେସ, ସବୁ ଗରିବ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ମିଛ କହିବାର ସମୟ ଶେଷ ହୋଇଯାଇଛି, ଏବେ କାମ କରିବାର ସମୟ। ସଦସ୍ୟ ଖଡ଼ା ହୋକେ ଆୟା ହଉ, ଯହାଁ ଓଡ଼ିଶା ମେ 18 ସାଲ ସେ ନବୀନ ପଟ୍ଟନାୟକ ଜୀ କି ସରକାର ହେ। और आपको याद होगा